କୁନି ରଥରେ ବଡ଼ ଠାକୁର କାଳିଆ ଆସନ୍ତାକାଲି ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା ହେବାକୁ ଥିବାବେଳେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା ରଥଯାତ୍ରା ଆସିଲେ ଗଢ଼ନ୍ତି ଶ୍ରୀ ମହାପ୍ରଭୁଙ୍କ ପାଇଁ ଏକ ଛୋଟିଆ ରଥ। ଚଳିତ ବର୍ଷ ମଧ୍ୟ ଶିଳ୍ପୀ ସତ୍ୟନାରାୟଣ ମହାରଣା କାଳିଆଙ୍କ ପାଇଁ ତିଆରି କରିଛନ୍ତି ବିଭିନ୍ନ ପ୍ରକାର ସାମଗ୍ରୀରେ ଏକ ରଥ। ରଥ ବିଶ୍ୱର ସବୁଠାରୁ ଛୋଟ ରଥ କହିବା ପରେ କାଳିଆ ପାଇଁ ବିଭିନ୍ନ ସାମଗ୍ରୀରେ ରଥ କରି ଚାଲିଛନ୍ତି ବ୍ରହ୍ମପୁରର ସତ୍ୟ। ଚଳିତ ରଥଯାତ୍ରା ଅବସରରେ ସତ୍ୟ ଦିଆସିଲି କାଠିରେ ନିର୍ମାଣ କଲେ ନନ୍ଦିଘୋଷ ରଥ। ଯେଉଁଭଳି ଅବିକଳ 16 ଚକା 4 ଘୋଡ଼ା 2ଟି ଓଲଟ ଶୁଆ ଦଧିନଉତି ସାରଥୀ ପତିତ ପାବନ ବାନା ଏବଂ ମହାପ୍ରଭୁ ରହିଛନ୍ତି। ଅତି ଛୋଟ ହେଲେ ସୁଦ୍ଧା ରଥଟି ଖୁବ୍ ସୁନ୍ଦର ଭାବେ ଗଢ଼ିଛନ୍ତି ସତ୍ୟ, ଯାହାର ଉଚ୍ଚତା 3 ଇଞ୍ଚ ଏବଂ ଓସାର 2 ଇଞ୍ଚ ରହିଛି। ଏହାକୁ ତିଆରି କରିବାକୁ ସତ୍ୟଙ୍କୁ ପୁରା ଗୋଟିଏ ଦିନ ଲାଗିଥିଲା। ଏହାସହ ବିଭିନ୍ନ ସାମଗ୍ରୀରେ ତିଆରି କରି ପୂର୍ବରୁ ବିଭିନ୍ନ ରେକର୍ଡ ପ୍ରସ୍ତୁତ କରିବା ବେଳେ ପୁଣି କୋଲ୍ଡ ଡ୍ରିଙ୍କ ଡବାରେ ମଧ୍ୟ ଜଗନ୍ନାଥ ମୂର୍ତ୍ତିଟିଏ ତିଆରି କରି ବେଶ୍ ଚର୍ଚ୍ଚାରେ ଅଛନ୍ତି ବ୍ରହ୍ମପୁରର ସତ୍ୟନାରାୟଣ ମହାରଣା। ଏହାକୁ ନେଇ ଆସନ୍ତୁ ଦେଖିବା ବ୍ରହ୍ମପୁରରୁ ଲିକୁ ଡାକୁଆଙ୍କ ସ୍ୱତନ୍ତ୍ର ଉପସ୍ଥାପନା। ଦେଖନ୍ତୁ, ପବିତ୍ର ରଥଯାତ୍ରା ଅବସରରେ ଏଥର ମୁଁ ଦିଆସିଲି କାଠରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ନନ୍ଦିଘୋଷ ରଥ ବନେଇଛି, ଯାହା ଉଚ୍ଚତା ଅଛି 3 ଇଞ୍ଚ, ଓସାର ଅଛି 2 ଇଞ୍ଚ। ଆଉ ବନେଇବାକୁ ମୋତେ ଗୋଟେ ଦିନର ସମୟ ଲାଗିଥିଲା। ଆଉ ବହୁତ ଖୁସି ଲାଗୁଛି ଯେ ସୁନ୍ଦର ଭାବରେ ନନ୍ଦିଘୋଷ ରଥଟି ହେଇଛି। ଆଉ ଅବିକଳ ନନ୍ଦିଘୋଷ ରଥ ପରେ 16 ଚକ 4ଟି ଘୋଡ଼ା ଦଧିନଉତି ପତିତ ପାବନ ବାନା ସହିତ 2ଟି ଓଲଟ ଶୁଆ ସାରଥୀ ମହାପ୍ରଭୁ ଅଛନ୍ତି। ଆଉ ପୂର୍ବରୁ ତ ମୁଁ ବହୁତ ରଥ କରିଛି। ଯଦି ଦେଖିବା ବୋଲେ 2014ରୁ ମୁଁ ରଥ କରି ଆସୁଥିଲି, ଯାହାକି 14 ଇଞ୍ଚଠୁ ଆରମ୍ଭ କରି 1 mm ଯାଏଁ ହୋଇଯାଇଛି। ସ୍କେଲ୍ର ଆଉ ସ୍ଥାନ ନଥିଲା। ତ ଜଗନ୍ନାଥଙ୍କ ପାଇଁ ମୁଁ ନୂତନ ସାମଗ୍ରୀ ରଥ କରିବାକୁ ଇଚ୍ଛା କରୁଛି। ଆଉ ବାଉଁଶ ହେଉ କିମ୍ବା ଆମର ଆଇସ୍କ୍ରିମ୍ ଷ୍ଟିକ୍ ବଟମ୍ ଏମିତି ବହୁତ ସାମଗ୍ରୀରେ କରିଛି। ତ ଚଳିତ ଥର ମହାପ୍ରଭୁଙ୍କ ପାଇଁ ମୁଁ ଦିଆସିଲି କାଠିରେ ବନେଇଛି। ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ କେନ୍ ଡବାଟି ଗୋଟେ ଆଣିଥିଲି। ଯେତେବେଳେ ଦେଖିଲି ତାହେଲେ ମୁଁ କାଟୁଥିଲି, ଦେଖିଲା ବେଳକୁ ଗୋଟେ ମୋତେ ଆକୃତି ছিল ଜଗନ୍ନାଥଙ୍କର। ତ ତାକୁ ମୁଁ ଆକୃତି ଦେଇ ଏତେ ସୁନ୍ଦର ଭାବେ ଜଗନ୍ନାଥଙ୍କ ହେଇଯିବ ମୁଁ କଳ୍ପନା ବି କରିନଥିଲି।